ମାତ୍ର 10 ମିନିଟରେ ବନାନ୍ତୁ ହୋଟେଲରେ ମିଳୁଥିବା ଭଳି ଗ୍ରେଭି ବାଲା ପନିର। କାଜୁ, କିସମିସ, ପିଆଜ, ରସୁଣ କିଛି ଦରକାର ନାହିଁ ଆଉ ଟେଷ୍ଟ ବି ବଢ଼ିଆ। ସବୁଠୁ ପ୍ରଥମେ ପନିରକୁ ଏମିତି ଛୋଟ ଛୋଟ କାଟି ନିଅନ୍ତୁ। କଢ଼ାରେ ତେଲ ଗରମ କରି ସେଥିରେ ପନିରକୁ ଦେଇ 2-3 ମିନିଟ୍ ଭାଜି ନିଅନ୍ତୁ। ଫୁଲ୍ ଆଞ୍ଚରେ ପନିର ଭାଜିବା ଦ୍ୱାରା ପନିର ଟାଣ ହୁଏ ନାହିଁ। 2ରୁ 3 ମିନିଟ୍ ତାକୁ ଓଲଟ ପାଲଟ କରି ଭାଜି ଦେଲା ପରେ ଗୋଟେ ପ୍ଲେଟରେ କାଢ଼ି ରଖିଦିଅନ୍ତୁ। ବେଶୀ ସମୟ ଭାଜିଲେ କିମ୍ବା ସ୍ଲୋ ଆଞ୍ଚରେ ଭାଜିଲେ ପନିର ଟାଣ ହେଇଯାଏ। ଦୁଇଟା ବଡ଼ ବଡ଼ ଟମାଟୋ ନେଇ ତାର ପେଷ୍ଟ ବନେଇ ନିଅନ୍ତୁ। କଢ଼ାରେ ସାମାନ୍ୟ ତେଲ ଦେଇ ଟମାଟୋର ପେଷ୍ଟକୁ ଢାଳି ଦିଅନ୍ତୁ। ଏଇ ପନିରର ରେସିପି ବନେଇବା ପାଇଁ ଆମକୁ ମାତ୍ର ଦୁଇଟି ଟମାଟୋ ଦରକାର। ସେଥିରେ ସାମାନ୍ୟ ଲୁଣ ପକାନ୍ତୁ। ଟମାଟୋକୁ 2 ମିନିଟ୍ ଭାଜି 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ସିଝିବାକୁ ଦିଅନ୍ତୁ। ଆଜି ମୁଁ ବ୍ୟବହାର କରୁଛି ସୁହାନାର ପନିର ମସାଲା। ପିଆଜ, ରସୁଣ, କାଜୁ ସବୁ କିଛି ଏଥିରେ ମିଶିଛି। 45 ରୁପିଜରେ ଏଇ ମିକ୍ସଚରଟା ମିଳେ ଆଉ ବିନା ଝଞ୍ଝଟରେ ରେଷ୍ଟୁରାଣ୍ଟ ଭଳି ପନିର ବନିକି ରେଡି ହେଇଯାଏ। ଗୋଟେ ବାଉଲରେ ମୁଁ ସବୁ ମିକ୍ସଚରକୁ ଢାଳି ନଉଛି। ସେଥିରେ ଅଳ୍ପ ପାଣି ଦେଇ ଗୋଟେ ଗାଢ଼ ପେଷ୍ଟ ତିଆରି କରନ୍ତୁ। ଏବେ ତାକୁ ଭଲ ଭାବେ ମିଶାଇ ନେବା, ଯେମିତି ଲମ୍ପସ ନ ରୁହେ ଆଉ ପାଉଡର ଭଲ ଭାବେ ପାଣିରେ ମିଶିଯାଏ। 4ରୁ 5 ମିନିଟ୍ ହେଇଗଲାଣି। ଟମାଟୋ ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ସୁହାନା ପାଉଡରର ଯୋଉ ମିକ୍ସଚର ଆମେ ବନେଇକି ରଖିଛୁ, ତାକୁ ଟମାଟୋରେ ଆଡ୍ କରିଦେବା। ଏବେ ତାକୁ 2ରୁ 3 ମିନିଟ୍ ମିଡିୟମ ଆଞ୍ଚରେ ଭାଜନ୍ତୁ। ଲୁଣ, ମସଲା ଗୁଣ୍ଡ ସବୁ କିଛି ଏଠି ମିଶିଛି। ମୁଁ ସାମାନ୍ୟ ଲଙ୍କା ଗୁଣ୍ଡ ଏକ୍ସଟ୍ରା ଆଡ୍ କରୁଛି, କାରଣ ମତେ ଟିକେ ରାଗ ରାଗ ଭଲ ଲାଗେ। ଆପଣ ଚାହିଁଲେ ଗରମ ମସଲା ଆଦି ଆଡ୍ କରିପାରିବେ, ବଟ୍ ବିଲକୁଲ ବି ଦରକାର ନାହିଁ। ସବୁ କିଛି ଏଇଠି ମିଶିଛି। 2ରୁ 3 ମିନିଟ୍ ମସଲା କଷି ହେଇଗଲା ପରେ ଆମେ ଏଥିରେ ଗରମ କ୍ଷୀର ଆଡ୍ କରିବା। ଗ୍ରେଭିକୁ ଆପଣ ଯେତେ ପତଳା କରିବାକୁ ଚାହୁଁଛନ୍ତି, ସେଇ ହିସାବରେ କ୍ଷୀର ଆଡ୍ କରନ୍ତୁ। ତାକୁ ଭଲ ଭାବରେ ମିକ୍ସ କରନ୍ତୁ, ଯେମିତି କ୍ଷୀରରେ ମସଲା ଭଲ ଭାବରେ ମିଶିଯିବ। ଗୋଟେ ପ୍ୟାକ୍ ମସଲାରେ ଅଧା କେଜି ପନିର ବନିପାରିବ। 1-2 ମିନିଟ୍ ମସଲାକୁ ଫୁଟିବାକୁ ଦିଅନ୍ତୁ। ତାପରେ ଭଜା ହୋଇ ରଖିଥିବା ପନିର ଆଡ୍ କରନ୍ତୁ। ଆପଣ ଚାହିଁଲେ କିଛି ଗୋଟା କାଜୁକୁ ଭାଜି ଏଥିରେ ଆଡ୍ କରିପାରିବେ। ସାମାନ୍ୟ କ୍ରିମ ମଧ୍ୟ ଆଡ୍ କରିପାରିବେ। ମୁଁ କିଛି ଆଡ୍ କରିନି ଆଉ ଦେଖୁ ଦେଖୁ ରେଷ୍ଟୁରାଣ୍ଟ ଭଳିଆ ପନିର ରେଡି। ରୁଟି କିମ୍ବା ଭାତ ସହିତ ଏଇ ପନିର ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଥଣ୍ଡା ହେଲା ପରେ ଏହା ଗାଢ ହୋଇଯାଏ, ତେଣୁ ଟିକେ ହାଲକା ଝୋଳ ରଖି ଓହ୍ଲାନ୍ତୁ। ଦେଖୁ ଦେଖୁ 10 ମିନିଟରେ ରେଷ୍ଟୁରାଣ୍ଟ ଭଳି ପନିର ରେଡି। ଗେଷ୍ଟ ଆସିଲେ ଏହା ବହୁତ ସହଜରେ ବନିଯାଏ ଆଉ ଭଲ ମଧ୍ୟ ଲାଗେ।